ତୁ ମେକାନିକାଲ ଇଞ୍ଜିନିୟର ହବା ଦରକାର ଥିଲା ସଫ୍ଟୱେୟାର ନୁ ମୁଣ୍ଡ ଲାଜ ରଖିଦେଲେ ଘାଣ୍ଟ କରିଦେଲେ ହବ ଆଜି ଖାଲି ମାଧ ଆସୁ ମାଧ ପୋଖରୀ ଖାଇ କହିହବନି ଏଇଟା ଖରା ଯେମିତି ଗରମ ହେଉଛି ଆଉ ତମର ଫାଇନାଲ ପୋଖରା ତ ମୁଁ ପାଟି ଲଗେଇ ପିଉଛି ନା ଅଣ୍ଡା କରିକି ଆଉ ଅଛି ଆଉ ଗୋଟେ ପିଦ ହଁ ପକେଇଦେଲୁ ମାଛ ତ ହଁ ମୁଁ କରିନି ଆଉ ଭିଡ଼ିଓ କରିନି ତୁ ଆଉଥରେ ମାଛ ବାହାର କରି ପକା ମାଛ ବାହାର କରି ପକା କୁହ ଦୁଇ କରୁଛୁ ଗାଉ କରୁଛୁ ହଁ ଦୁଇ କରୁଛୁ ହଁ ସେ ପରେ କର ତମେ ଯାହା ତାଙ୍କ ସରିକି ଆସ ତାପରେ ମୁଁ ବୋଉ କହିଦିଏ ତାପରେ ହାଏ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର ଆଉ ହୋପ୍ କି ଆପଣମାନେ ସମସ୍ତେ ଭଲ ଥିବେ ଖୁସି ଥିବେ ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ ଏଠି ଚା ବସିଛି ଚା ବସିଛି ମାନେ ଚା ଆମେ ଥରେ ପିଇ ସାରିଲୁ ଆଉ ସାର୍ ବି ଦୁଇ ଥର ପିଇ ସାରିଲେଣି ମୁଁ ଥରେ ପିଇଛି ବାସ୍ ମୋର ସେକେଣ୍ଡ ଟାଇମ୍ ତ ଏଇଠି ଆମ ସକାଳୁ ପରିବା ଆସିଛି ଯାଇକି ସାର୍ ନେଇକି ମାଛ ନେଇକି ଆସିଲେ ସେ ଦୁଇ ଜଣ ଗାଧୋଇ ସାରିକି ଖାଇ ପିଇକି ବୁଝୁଛନ୍ତି ଏବେ ଟ୍ୟୁସନ୍ ଯିବେ ତାକୁ ଛାଡ଼ିବା ପାଇଁ ଯିବି ଏଠି ପରିବା ଭେଣ୍ଡି ଧନିଆ ପତ୍ର ଟମାଟୋ ଆସିଛି ସକାଳେ ତାପରେ ଏଇଠି ଆଜି ଆସିଛି ବଡ଼ ମାଛ ରୋହି ମାଛ ନା ସେଇଟା ଆସିଛି ତ କ'ଣ ହବ ଜଣାନାହିଁ ଭାଜିକି ପଖାଳ ଖାଇବେ କି ତରକାରୀ ହେବ କ'ଣ କିଛି ଜଣାନାହିଁ ମୁଁ ଆସେ ସେମାନଙ୍କୁ ଟ୍ୟୁସନ୍ରେ ଛାଡ଼ିକି ତାପରେ ଆପଣମାନଙ୍କୁ ଦେଖେଇବି ଆଉ ହଁ ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ କେଉଁଠି ବି ସ୍କିପ୍ କରନ୍ତୁନି ତ ମୁଁ ଏବେ ରହିଯାଉଛି ଯାଉଛି ଛୁଆମାନଙ୍କୁ ଛାଡ଼ିବା ପାଇଁ ଯିବି ତାପରେ ଆସିକି କଥା ହେଉଛି କ'ଣ କ'ଣ ହେଉଛି ଦେଖୁଛି ପୁଅ କେମିତି ଦେଖାହେଉଛି କହିଲ ପୁଅ କେମିତି ଦେଖାହେଉଛି କହିଲ ଥାଉ ତାର କଟା ହଉ ତା କିଛି କରନ ଥାଉ ସେବା ଥାଉ ନେଇଗଲ ସେ ଦୁଇଟା ତାଠୁ ନେଇଯା ତାଠୁ ନେଇଯା ହାଏ ଗୁଡ୍ ମର୍ଣ୍ଣିଂ କହିଲୁ କଣ ଲୁଚୁଛି ଖୋଜିବା ହଉ ଆଜି ଚୁଟି କାଟିବା ଦାନ୍ତ କଣ ମୂଷା ଦାନ୍ତ ଭଳିଆ ଦେଖାହଉଥିଲୁ ଆଜି ଚୁଟି କାଟିଦେବା ହେଲା ଟ୍ୟୁସନ୍ ଆସିଲେ ଚୁଟି କାଟିଦେବା ଇଆର ବି ନା ଚୁଟି ପଡ଼ିନି ମାନେ ଯେଉଁ ନଣ୍ଡା ହେଇଥିଲା ଫାର୍ଷ୍ଟ ଥର ସେଇଟା ଓହ୍ଲେଇଲି ବାବା ଟିକେ ସେଇଟା ପଡ଼ିନି ମାନେ ଠାକୁରଙ୍କ ପାଖରେ ପକ୍କା ହେଇନି ଯେ ମାନସିକ ଥିଲା ଏପର୍ଯ୍ୟନ୍ତ ପକ୍କା ହେଇନି ମାନେ ସେତେବେଳେ କରୋନା ଚାଲିଥିଲା ନା ସେତେବେଳେ ଇଆର ଚୁଟି ନଣ୍ଡା ହେଲା ସେତେବେଳେ ସେଥିପାଇଁ ମନ୍ଦିର ଯାଇପାରିଲୁ ଘରେ ସେମିତି ନଣ୍ଡା ହେଲା ଯେମିତି ଛୁଆ ଝିଅ ନଣ୍ଡା ହେଲା ସେମିତି ଘରେ କଟା ହେଇଥିଲା ବଟ୍ ପଡ଼ିବ ବୋଲି ଚୁଟି ରଖା ହେଇଛି ଏପର୍ଯ୍ୟନ୍ତ ପକ୍କା ହେଇନି ବାବା ବ୍ୟାଗ୍ ଦିଅ ଚାଲ ଛାଡ଼ ଚାଲ ବଡ଼ ନାହିଁ ନା ବଡ଼ ନାହିଁ ନା ନା ମୁଁ ଧରିଛୁ କିଛି ବିସ୍କିଟ୍ ପୁଅ ଧରିଛି କେଉଁ ଗୋଟେ ଧରିଛି ସେ ଯୋଉ ଷ୍ଟ୍ରବେରୀ ଗୋଟେ ବଡ଼ଟା ଦିଅନ୍ତୁ ବଡ଼ ପ୍ୟାକେଟ୍ ଏଇଠି ରଖିଦିଏ ମୁଁ ଆସିନେବି ଛାଡ଼ିକି ଆସିଲା ବେଳେ ଆଉ ଗୋଟେ ଗୋଟେ ଷ୍ଟ୍ରବେରୀ ଭାଗ କରିଦିଅନ୍ତୁ ଝିଅ ବ୍ୟାଗ୍ରେ ଆଉ ଆଚ୍ଛା ଆଉ ଦୁଇଟା ଷ୍ଟ୍ରବେରୀ ପକେଇଦିଅନ୍ତୁ ଏଇଟା ଭାଗ କରିକି ଛକେଇ ଦେଇଥିବ ଆସିବ ଏଇଟା ହେଉଛି କେତେ ଟଙ୍କା ହେଲା 85 ରଖନ୍ତୁ ଆସିଲା ପଇସା ନେବି ନେଇକି ଯିବି ଜିନିଷ ଚାଲ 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 ବାବା ଦେ ବ୍ୟାଗ୍ରେ ଫୁଟି ଦେବି ଚାଲ ଚାଲ ଫୁଟି ପିଉଛୁ ଏ ଚାଲ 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 କଲର୍ ପେନ୍ସିଲ୍ରେ କରିବୁ ହଉ ସବୁ କରିପକା ମୁଁ ଯାଉଛି ହେଲା ନା ମୁଁ ବସିବିନି ଦେ ଏଇଟା ସବୁ ସାରିଦେ ସବୁ ସାରିଦେଲି ଲେଖିଦିଅ ଜଲ୍ଦି
ନହେଲେ ଲେଖିଦେବ ବ୍ୟାଗରେ ଲେଖିସାରିଲା ପରେ ବିସ୍କୁଟ ଅଛି ଖାଇଦେବୁ ହେଲା ତାପରେ ଆଜି ଯିବୁ ଚୁଟି କଟା ହେବ ଏବେ 358 ଦେଲି ଦେଖାଉଛୁ 100 ଦେଇଥିଲି ସବୁ ନେଇ ଆଇଲ ଏବେ 358 ସାଙ୍ଗେ ସାଙ୍ଗେ ତମେ ରଖିଲ କ'ଣ ତମେ କୁଡ଼ିଆର କାହିଁକି ଦେଖିଲ ତମକୁ କହିଥିଲି ଫୋପାଡ଼ କୁଆଡ଼େ ତମ ଝିଅର ତମ ଝିଅର ପାଞ୍ଚ ଟଙ୍କିଆ ଛୋଟ ଛୋଟ ବିସ୍କୁଟ ହେଇଯାଇ ହେଲା ଦୁଇଟା ଦିନ ବ୍ୟାଗ ପୁରେଇ ଦେଇଛି ଆଉ ଧରିକି ନେଇ ଆସିଲି ସବୁ ଦିନ ଗଲା ଖାଉନାହାନ୍ତି ସେ କ'ଣ ଅଧିକା ବୋଲେନି ଯେଉଁ ପିଲାମାନେ ଅଧିକା ସମୟ ରହୁଛନ୍ତି ସେମାନେ ବିସ୍କୁଟ ବିସ୍କୁଟ ଖାଉଛନ୍ତି ନା ତ କାଳେ ଏମାନଙ୍କ ମନ କ'ଣ ହେବ ଖାଇବା ପାଇଁ ସେଥିପାଇଁ ବ୍ୟାଗରେ ଦେଇଦେଲି ଆପଣ ସବୁବେଳେ ଫେରେଇକି ଆଣିଛନ୍ତି ନା ଖାଉନାହାନ୍ତି ଖାଲି ଦେବା କଥା ଆଉ ଅଲଗା ପିଲାମାନେ ଖାଇଲେ ସେମାନେ ଭାବିବା କଥା ତାଙ୍କ ପାଖରେ ଅଛି ହଉ ବର୍ଷା ଆଜି ଲିପଷ୍ଟିକ୍ ଉଠି ଲଗେଇ ସଜ ହେଇକି ଆସିଛି ବ୍ୟାଗ କ'ଣ ଦେଖ ଚାଲ ମନ ହେଲା ହଉ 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 ଠିକ୍ ଅଛି ଭଲ ଭଲ ଦେଖାଉ ତ କାଟି ଅଛି ସେଇଟା ହାତରେ ଛାଡ଼ିବ ସେ ହାତରେ ବଡ଼ ମାଛ ଗୁଡ଼ା ମାଛ କାଟିବା ପାଇଁ ପନିକି କେଉଁଠି ପଚାଶ 50 ଟଙ୍କା ପନିକି ଦେଖୁନ କେଉଁଠି ମିଳୁଛି କେଉଁଠି ମିଳୁଛି ଦେଖୁନ ନେଇ ଆସିବ ପଇସା ନେଇଯିବ ହଁ ରଖିଦେବ ପନିକି ଦେଖନ୍ତୁ ହଁ ନେଇ ଆସ ଦେଖି ନେଇ ଆସ ତମେ କହିଥିଲ ପରା ତମେ କହିଥିଲ ଏବେ ସକାଳେ ଫୋନ କରିଥିଲ କଣ କହିଲେ କେତେବେଳେ ଆସିବ ବାରଟା ମାନେ ମାଛ ସହିତ ଆଉ କଣ ଆଇଟମ ଦରକାର ମତେ କୁହ ସବୁ ମାଛ ଭଜା ହଁ ଆଉ କିଛି ପୋଡ଼ାପୋଡ଼ି ହେଲେ ହବ ଟମାଟୋ ଫ୍ରାଏ ହବ ଆଳୁ ଫଳ ସିଝେଇବା ଦରକାର ମୁଣ୍ଡ ନାଦ ରଖିଦେଲେ ଘାଣ୍ଟ କରିଦେଲେ ହବ ଆଜି ଖାଲି ମାଛ ଆସ ମାଧେଇ ପଖାଳ ଖାଇ କହିବ ଏଇଟା ଖରା ଯଦି ଗରମ ହେଉଛି ଆଉ ତମେ ଖାଇ ନେଇ ପଖାଳ ତ ମାଛ ଗୁଡ଼ା ଟମାଟୋ ଫ୍ରାଏ ଆଉ ବାଇଗଣ ଜମି ଯଦି ମିଳିଲା ଆଣିକି କରିଦେବି ଆମର ବହୁତ ଦିନ ପରେ ମାନେ ବଡ଼ ମାଛ ଆସୁ ବଡ଼ ମାଛ ଆସୁନି ମୁଁ ଜମା ଖାଉନି ବଡ଼ ମାଛ ମୋତେ ଏଇ ମାଛ ଜମା ସେ କ'ଣ ପ୍ରୋବ୍ଲେମ୍ ନା ବଡ଼ ମାଛ ମୁଁ ଖାଉନି କିନ୍ତୁ ସମସ୍ତେ ଖାଉଛନ୍ତି ଆଉ ହଁ ଆଉ ପ୍ରାୟ ଛୋଟ ମାଛ ଆସୁଛି କ'ଣ ମୁଁ ଖାଉନି ବୋଲି ତ ସେଟାକୁ ସମସ୍ତେ ସବୁବେଳେ ଖାଇବାକୁ ଭଲ ପାଇବେନି ଖାଉନାହାନ୍ତି ଆଉ ଆଉ ପ୍ରୋବ୍ଲେମ୍ କ'ଣ ଚିକେନ୍ ଡାଇଲେ ଚିକେନ୍ ସମସ୍ତେ ଖାଉଛନ୍ତି କ'ଣ ମୁଁ ଖାଉନି ଖାଇବାରେ ସମସ୍ତଙ୍କ ପ୍ରୋବ୍ଲେମ୍ ଆଜି ଖାଇଦେବି କିନ୍ତୁ ଆଜି ମାଛ ମୋତେ ପଖାଳ ଖାଇବି ହାଁ ପିଲାଙ୍କର କ'ଣ କରିବା ଯେ ପିଲାଙ୍କର ମାଛ ଭଜାଟା ଖାଇବେ ମାଛ ଭଜା ଖାଇବେ ଆଉ ଗୋଟେ କ'ଣ କରିଦେଲେ ହେବ ଯେଉଁ ଭେଣ୍ଡି ଭେଣ୍ଡି ଭାଜେ କାଲି ଦେଖିବା କ'ଣ କରିବା ଆଜି ହେଇଯାଏ ଏଗୁଡ଼ା ଭଜ ଆମର ଡାଲି ହେବ ହେଲା ମାଛ ଭଜା ସରିଗଲା ଆଉ ବର୍ଷା ତର କ'ଣ ଭଜା ଭଜି ଖାଲି ଭେଣ୍ଡିଟା ଭଜା ହବ ଛୁଆଙ୍କର ଡାଲି ହବ ଆଉ ମୁଁ ଜହ୍ନି ବାଇଗଣ ନେଇକି ଆସିଲେ ଯେ ଯାହା କହିବ ସେ ପୋଡ଼ ହବ ଆଉ ସାର୍ଙ୍କର ଆମ ଟମାଟୋ ଶିଖା ହବ ମୁଁ ଯଦି ବୋଉକୁ ନେଇକି ଆସେ ହଉ ମୋ ମାଛଟା ଟିକେ ମୁଁ ହାର୍ଡ କରିକି ଭାଜିଛି ପୁରା ରେଡ୍ ରେଡ୍ କରିକି କାହିଁକିନା ମୋତେ ଟିକେ ମାଛ ନରମ ଭଜା ହେଲେ କଞ୍ଚା କଞ୍ଚା ଲାଗେ ମାସ୍କ ନେଇନି ସେଥିପାଇଁ ମୁଁ ପୁରା ମୋର ପୁରା ହାର୍ଡ କରିକି ଭାଜିଛି ତିନି ଚାରିଟା ଖଣ୍ଡେ ହାର୍ଡ କରିକି ଭାଜିଛି ପୁଅର ମୋର ଖାଇବୁ ତା'ଟା ନେଇକି ଆସେ ବାବା ଏ ପୁଅ ଦୁଇ କରୁଛୁ ଗାଉ କରୁଛୁ ଦୁଇ କରୁଛୁ ଏଇଠି ବାଡ଼ି କରିଗଲା ଏଠି କ'ଣ କହୁଛୁ
আমার এই রুমে বেশি মানে এই ফ্ল্যাটে বেশি গরম হচ্ছে। এখন তো ছুটি কাটিবা পাই আসিনি, যদি ন কটা হেলা ছুটি পড়ো পুরো নেক্সট ব্লগ্রে দেখিবি আর ছুটি কটা হলে আসিনি পড়া আমার দুইটা রসুন রইল আর গোটে রইল লসুন আর দিয়ে পারবি রখে দিয়ে দিবি কাইক খাই দেল আমারই আউ হ্যাঁ সেইটা মেন জিনিস ডাক্তার সব তো পকলাই গলি পেলেন মেন জিনিস সব গলি পেলেন দি পড়ি যাবি পছ বাহার যাবি টাণি পড়ি পছ সে টাইট হয়ে গেছে রয়েছে রস্ট লাগি টাইট হয়ে আর সেইটা নবার গেলে সে বাহারে বন্ধ তারটা চাপা হয়েছে মারি সেইদিন পাইনো গ্যাস করি যাও গ্যাস গ্যাস সব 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 এবে আসিকি টাইম হেলানি সাড়ে গোটে পুরো ছুটি কাটিবা পাই এবে আসলে সে বট মু এটাকু নেক্সট ব্লগ রে দেখাইবি আর এই ব্লগ রে কন্টিনিউ করি পারিবি নি মু তো পত্র ধনিয়া পাউডার পকাই কাজ হচ্ছে বড়িয়া দেখাও তো বড়িয়া দেখা রাগ বেশি কর তো পো খাইব মু খাইবি রাগ বেশি কর তো পো খাইব টিকে ঝোড় লঙ্কা তুমি কিছু পকাইনি কেবল শুকাল লঙ্কা দিলা কঞ্চা লঙ্কা দিলা পড়ছে তুমি কটাবি হ্যাঁ তাহলে ঠিক আছে লঙ্কা হলে সেই নপা হলে অবজান করতে তুমি পুনি কোন করছো এটা হ্যাঁ রো রো রখ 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 মু দেখে থাকো ডালি দেখা হুনি তুমি ঘুটুছ তাকে মিছ কথা কুহ মিছ কথা পুয় পিব খালি মিছ কুহ হয়ে গেল বড়িয়া দেখা হো তোর পুয়ার চুটি কটা হয়ে যাই বট মু নেক্সট ব্লগ রে দেখাইবি আর যে ব্লগটা সকাল আরম্ভ করছিলি এটা এবে এন্ড করে দেউছি কারণ ভিডিও বহুত লম্বা হয়ে গেলানি বহুত জিনিস এদের রয়ে গেল পুনি নেক্সট ব্লগ রে দেখিবি ছুটি ভিডিও তো মু রই যাচ্ছি টাটা বাই বাই আর যদি আপনাদের আজ এর ভিডিও ভালো লাগিছে আর ভাইরা মাছ মাছ তরকারি কেমন লাগিলা রেসিপি তো পুরো দেখাইনি মু যেটুকু দেখাইছি
looks like he was very candy like that. The master curry looks like him in the language in the gas cell, you know, the red gas cell. Jadi video ini kalau tuh jadi, tata bye bye. Punya teman-teman sudah lihat ya, outer blog-nya. Jadi video ini like, komen, subscribe, kurba, kujamai, bully, tata bye bye.